ସୁକିନ୍ଦା ଏଟିଏମ୍ରୁ ପଇସା ସବୁ କିଏ ନେଇଗଲା? ହର ହର ମହାଦେବ। ମୁଁ ସୁବ୍ରଜ୍ୟୋତି, ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ରେକଫାଷ୍ଟରେ ତାପରେ ମୁଁ ସିମେଇ ଖାଇଦେଲି। ଆମ ବାଡ଼ିରେ ଗୋଟେ ବଢ଼ିଆ ଫଳଟେ ଫଳିଛି, ଯାହାକି ନାଲି ନାଲି। ମୁଁ ଛୋଟବେଳେ ସେ ଫଳଟା ବହୁତ ଖାଉଥିଲି। ଦେଖିପାରୁଥିବେ ଫଳଟି କେତେ ବଢ଼ିଆ ନାଲି ନାଲି ଫଳିଛି। ଛୋଟବେଳେ ତ ଆମେ ଲଙ୍କା ଲୁଣ ଲଗେଇ ବଢ଼ିଆ ପାଗ କରିକି ଖାଉଥିଲୁ। ଆପଣମାନେ କେବେ ଖାଇଛନ୍ତି କି ନାହିଁ, କମେଣ୍ଟ କରି କହିବେ। ପୂର୍ବ ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ଆମ ବାଡ଼ିରେ ସବୁ ପ୍ରକାର ଗଛ ଅଛି, ତ ଆଜି ମୁଁ ପାଣି ଢାଳିଲା ବେଳେ ଦେଖିଲି କି ଆମର ତ ଅମୃତଭଣ୍ଡା ଗୋଟେ ପାଚିଛି, ତ ମୁଁ ତୋଳି ଆଣିଲି। ଭାଉଜଙ୍କର କିଛି ମାର୍କେଟରେ କାମ ଥିଲା, ତ ସେଥିପାଇଁ ଭାଉଜଙ୍କ ସହ ମୁଁ ଆସିଥିଲି ମାର୍କେଟକୁ। ଭାଉଜ ଏଇଠି ଅସ୍ତ୍ର ଚଏସ୍ କଲା ପରେ ତାପରେ ଏଇଠି ସୂତା ଚଏସ୍ କରୁଛନ୍ତି, କେଉଁ କଲର୍ ସୂତା ସାଙ୍ଗରେ ମ୍ୟାଚ୍ ହେବ। ମାର୍କେଟରେ କିଣାକିଣି ସାରିକି ତାପରେ ଆମେ ଏଟିଏମ୍କୁ ଗଲୁ। ଏଟିଏମ୍କୁ ଦେଖିଲା ବେଳକୁ ସୁକିନ୍ଦାରେ କୌଣସି ଏଟିଏମ୍ ବି ମାନେ କାମ କରୁନି। ତାପରେ ଆମେ ଡୁବୁରିକୁ ପଳେଇ ଆସିଲୁ ପଇସା ଉଠେଇବା ପାଇଁ। ପଇସାଟା ଯେତେବେଳେ ଉଠେଇଦେଲୁ, ଆଉ ଟିକେ ଲସି ପିଇବୁନି ନା ଏତେ ବଡ଼ ଖରାଟାରେ? ତାପରେ ଭାଉଜର ମୋର ଟିକେ ଲସି ପିଇ ଦେଇକି ପଳେଇ ଆସିଲୁ ଘରକୁ।